My dear friends, I am Mala and you are watching Facture Bharati YouTube channel. As English is not a native language, so it will definitely take some time to be fluent speaker. In addition to this, we have to add some clinkers and phrases in our contest to sharpen our speaking. So in this video, you will get to know some important linkers and phrases ଓଡ଼ିଆ to English. ଏହି ଭିଡ଼ିଓରେ 10ଟି ଅଲଗା ଅଲଗା ପରିସ୍ଥିତିରେ 10ଟି ଅଲଗା ଅଲଗା ଫ୍ରେଜ୍ର ବ୍ୟବହାର ଶିଖିବେ। ଭାବନ୍ତୁ ଆପଣ ଘରେ ବସି ଚା ପିଉଛନ୍ତି। ଏହି ସମୟରେ ବା ଠିକ୍ ଏତିକି ବେଳେ ଗୋଟିଏ ଶବ୍ଦ ଆପଣ ଶୁଣିବାକୁ ପାଇଲେ। ଆପଣଙ୍କୁ ଜାଣିବାକୁ ପଡ଼ିବ ଏହି ସମୟରେ ବା ଠିକ୍ ଏତିକି ବେଳେ ବର୍ଣ୍ଣନା କରିବା ପାଇଁ ଆପଣଙ୍କୁ ଇଂଲିଶର ସ୍ପେସିଫିକ୍ ଫ୍ରେଜ୍ ମିନ୍ ହ୍ୱାଇଲ୍ କିମ୍ବା ଇନ୍ ଦ ମିନ୍ ଟାଇମ୍ର ୟୁଜ୍ କରିବାକୁ ପଡ଼ିବ। ଦୁଇଟି ଯାକର ମିନିଂ ଗୋଟିଏ ବା ସେମ୍, ତେଣୁ ଆପଣଙ୍କୁ ଯେକୌଣସି ଗୋଟିଏର ବ୍ୟବହାର କରିବାକୁ ପଡ଼ିବ। ସୋ ଇଂଲିଶରେ ସେଣ୍ଟେନ୍ସଟି ହେବ ୱି ୱେର୍ ହ୍ୟାଭିଂ ଟି ଇନ୍ ଦ ମିନ୍ ଟାଇମ୍ ୱି ହିୟର୍ଡ ଏ ନଏଜ୍। ଅନ୍ୟ ଗୋଟିଏ ଏକ୍ଜାମ୍ପଲ୍ ହେଲା ଲୋକମାନେ ପରସ୍ପର ଲଢ଼ୁଥିଲେ, ଠିକ୍ ଏହି ସମୟରେ ବା ଠିକ୍ ଏତିକି ବେଳେ ପୁଲିସ ପହଞ୍ଚିଗଲା। ପିପୁଲ୍ ୱେର୍ ଫାଇଟିଂ ଇନ୍ ଦ ମିନ୍ ଟାଇମ୍ ପୋଲିସ ଆରାଇଭ୍ଡ। ଗୋଟିଏ ପ୍ରେମୀ ଯୁଗଳ ଘରୁ ଲୁଚି ପଳାଇ ଯାଉଥିଲେ, ଠିକ୍ ଏତିକି ବେଳେ ଝିଅର ସମ୍ପର୍କୀୟ ଲୋକମାନେ ଧରି ପକାଇଲେ। ଟୁ ଲଭର୍ସ ୱେର୍ ରନିଂ ଆୱେ ଫ୍ରମ୍ ଦେୟାର ହୋମ୍ ଇନ୍ ଦ ମିନ୍ ଟାଇମ୍ ଦେ ୱେର୍ କଟ୍ ବାଇ ଦ ଗାର୍ଲସ୍ ରିଲେଟିଭ୍ସ। ଆମ୍ଭେ ଟିଭି ଦେଖୁଥିଲୁ, ଏହି ସମୟରେ କିଏ ଜଣେ କବାଟ ବାଡ଼େଇଲା। ୱି ୱେର୍ ୱାଚିଂ ଟିଭି ମିନ୍ ହ୍ୱାଇଲ୍ ସମବଡ଼ି ନକ୍ଡ ଏଟ୍ ଦ ଡୋର୍। ଚାଲନ୍ତୁ ଦ୍ୱିତୀୟ ପରିସ୍ଥିତିରେ ଓ ସେଥିରେ ବ୍ୟବହାର ହେଉଥିବା ଫ୍ରେଜ୍ ଜାଣିବା। ଭାବନ୍ତୁ ଆପଣଙ୍କର ଗୋଟିଏ ଝିଅ ଅଛି। ସେ ଯେତେବେଳେ ଦେଖୁଛି ଆପଣ ବାହାରକୁ ଯାଉଛନ୍ତି, ତାପରେ ପରେ ସେ କାନ୍ଦିବା ଆରମ୍ଭ କରିଦେଉଛି। ତାପରେ ପରେ ବା ତାର ଠିକ୍ ପରେ ପରେକୁ ଇଂଲିଶରେ କହିବା ଏଜ୍ ସୁନ୍ ଏଜ୍। As soon as my daughter sees me going, she starts crying. As soon as my daughter sees me going, she starts crying. ଲତାଜୀଙ୍କର ଗୀତ ଗାଇବା ଆରମ୍ଭ ପରେ ପରେ ଶ୍ରୋତା ମନ୍ତ୍ରମୁଗ୍ଧ ହୋଇଗଲେ। As soon as Lataji started singing, the audience got spellbound. ଶିକ୍ଷକ ଶ୍ରେଣୀରେ ପ୍ରବେଶ କରିବା କ୍ଷଣେ ବିଦ୍ୟାର୍ଥୀମାନେ ନୀରବ ହୋଇଗଲେ। As soon as teacher entered the class, the student got silent. ତୁମେ ମଦ୍ୟପାନ କରିବା ମାତ୍ରେ ବସନ୍ତ ଆଡ଼କୁ ମୁହଁ କରିଦିଅ। As soon as you have drunk, you turn your back upon the spring. ରମେଶ ଦିନ ରାତି ପରିଶ୍ରମ କଲା, ତଥାପି UPSC ଏକ୍ଜାମରେ ଫେଲ୍ ହୋଇଗଲା। ଦେଖନ୍ତୁ ଏହି ଦୁଇଟି ଖଣ୍ଡବାକ୍ୟ ପରସ୍ପରକୁ କଣ୍ଟ୍ରାଷ୍ଟ କରୁଛି। ଦେ ଏକ୍ସପ୍ରେସ୍ ଏ କଣ୍ଟ୍ରାଷ୍ଟ ବିଟୱିନ୍ ଟୁ ଥିଙ୍ଗସ୍। ଏହି ପ୍ରକାର କଣ୍ଟ୍ରାଷ୍ଟକୁ ବର୍ଣ୍ଣନା କରିବା ପାଇଁ ଯାହାକୁ ଓଡ଼ିଆରେ ସତ୍ୟ କହିବା, ଇଂଲିଶରେ ପ୍ରିପୋଜିସନାଲ୍ ଫ୍ରେଜ୍ ଇନ୍ସ୍ପାଇଟ୍ ଅଫ୍ କିମ୍ବା ଡିସ୍ପାଇଟ୍ର ବ୍ୟବହାର କରିବାକୁ ପଡ଼ିବ। ଆମକୁ ମନେ ରଖିବାକୁ ହେବ ଇନ୍ସ୍ପାଇଟ୍ ଅଫ୍ କିମ୍ବା ଡିସ୍ପାଇଟ୍ର ସହିତ ନାଉନ୍ ୟୁଜ୍ କରିବାକୁ ହେବ। ଦିନ ରାତି କଠିନ ପରିଶ୍ରମ କରିବା ସତ୍ତ୍ୱେ ରମେଶ UPSC ଏକ୍ଜାମରେ ଫେଲ୍ ହୋଇଗଲା। ରମେଶ ଫେଲ୍ଡ ଇନ୍ ଦ UPSC ଏକ୍ଜାମ ଡିସ୍ପାଇଟ୍ ଅର୍ ଇନ୍ସ୍ପାଇଟ୍ ଅଫ୍ ୱାର୍କିଂ ହାର୍ଡ ଡେ ଆଣ୍ଡ ନାଇଟ୍। କ୍ରିମିନାଲ ରେକର୍ଡ ସତ୍ତ୍ୱେ ସେ ଚାକିରି ପାଇଗଲା। ହି ଗଟ୍ ଦ ଜବ୍ ଇନ୍ସ୍ପାଇଟ୍ ଅଫ୍ ହିଜ୍ କ୍ରିମିନାଲ ରେକର୍ଡ ଅର୍ ପ୍ରିଜନ୍ ରେକର୍ଡ। ହି ଗଟ୍ ଦ ଜବ୍ ଇନ୍ସ୍ପାଇଟ୍ ଅଫ୍ ହିଜ୍ କ୍ରିମିନାଲ ରେକର୍ଡ ଅର୍ ପ୍ରିଜନ୍ ରେକର୍ଡ। ସେ ବହୁତ ମୋଟା ହେବା ସତ୍ତ୍ୱେ ଭଲ ଦୌଡ଼ୁଥିଲା। ହି ୱାଜ୍ ଭେରି ଫାଷ୍ଟ ଇନ୍ସ୍ପାଇଟ୍ ଅଫ୍ ବିଙ୍ଗ ଟେରିବଲ୍ ଓଭରୱେଟ୍। ସେ ବହୁତ ମୋଟା ହେବା ସତ୍ତ୍ୱେ ଭଲ ଦୌଡ଼ୁଥିଲା। ହି ୱାଜ୍ ଭେରି ଫାଷ୍ଟ ଇନ୍ସ୍ପାଇଟ୍ ଅଫ୍ ବିଙ୍ଗ ଟେରିବଲ୍ ଓଭରୱେଟ୍। ଭୋକରେ ଥିବା ସତ୍ତ୍ୱେ ସେ କିଛି ଖାଇବାକୁ ମନା କରିଦେଲା। ଭୋକରେ ଥିବା ସତ୍ତ୍ୱେ ସେ କିଛି ଖାଇବାକୁ ମନା କରିଦେଲା। ହି ରେଫ୍ୟୁଜ୍ ଟୁ ଇଟ୍ ଏନିଥିଙ୍ଗ ଇନ୍ସ୍ପାଇଟ୍ ଅଫ୍ ବିଙ୍ଗ ଭେରି ହଙ୍ଗରି। ସେ ଶୀଘ୍ର ଦୌଡ଼ିବା ସତ୍ତ୍ୱେ ବସ୍ ପାଖକୁ ପହଞ୍ଚି ପାରିଲା ନାହିଁ। ହି କୁଡ୍ନଟ୍ ରିଚ୍ ଏଟ୍ ଦ ବସ୍ ଡିସ୍ପାଇଟ୍ ରନିଂ ଫାଷ୍ଟ। ସେ ଶୀଘ୍ର ଦୌଡ଼ିବା ସତ୍ତ୍ୱେ ବସ୍ ପାଖକୁ ପହଞ୍ଚି ପାରିଲା ନାହିଁ। ହି କୁଡ୍ନଟ୍ ରିଚ୍ ଏଟ୍ ଦ ବସ୍ ଡିସ୍ପାଇଟ୍ ରନିଂ ଫାଷ୍ଟ। ତାପରେ ନେକ୍ସଟ ଆସିଲା ଇନଷ୍ଟେଡ୍ ଅଫ୍ କିମ୍ବା ଇନ୍ ପ୍ଲେସ୍ ଅଫ୍। ତୁମେ ତୁମ ବୁଢ଼ା ବାପା ମାଆଙ୍କୁ ସାହାଯ୍ୟ କରିବା ବଦଳରେ କଷ୍ଟ ଦେଉଛ।
Instead of helping your aged parents, you trouble them. Instead of helping your aged parents, you trouble them. ସେ ତା ସ୍କୁଲ ବହି କିଣିବା ବଦଳରେ ପୋଷାକ କିଣିଦେଲା. He bought a dress in place of buying his school books. ସନ୍ଧ୍ୟା ତାଙ୍କ ପାଠ୍ୟକ୍ରମରେ କଠିନ ପରିଶ୍ରମ କରିବା ପରିବର୍ତ୍ତେ ବାୟୁରେ ଏକ ଦୁର୍ଗ ନିର୍ମାଣ କରିବାରେ ସମୟ ଅତିବାହିତ କରୁଛି. Instead of working hard at her lesson, ସନ୍ଧ୍ୟା spends her time building a castle in the air. ସନ୍ଧ୍ୟା ତାଙ୍କ ପାଠ୍ୟକ୍ରମରେ କଠିନ ପରିଶ୍ରମ କରିବା ପରିବର୍ତ୍ତେ ବାୟୁରେ ଏକ ଦୁର୍ଗ ନିର୍ମାଣ କରିବାରେ ସମୟ ଅତିବାହିତ କରୁଛି. Instead of working hard at her lesson, ସନ୍ଧ୍ୟା spends her time building a castle in the air. Next phrase is in search of, ଯାହାର ମିନିଂ ଅନୁସନ୍ଧାନରେ ବା ତଲାସରେ ବା ଖୋଜିବାରେ. ଶୋଷିଲା କାଉ ପାଣି ଅନୁସନ୍ଧାନରେ ବା ତଲାସରେ ଏଠାରେ ସେଠାରେ ବୁଲୁଥିଲା. Thirsty crow was wandering here and there in search of water. ଶୋଷିଲା କାଉ ପାଣି ଅନୁସନ୍ଧାନରେ ବା ତଲାସରେ ଏଠାରେ ସେଠାରେ ବୁଲୁଥିଲା. Thirsty crow was wandering here and there in search of water. ସେ ରହିବା ପାଇଁ ଗୋଟିଏ ଭଲ ଘରର ଅନୁସନ୍ଧାନରେ ଥିଲା. He was in search of a good house to live. ମୁଁ ଗୋଟିଏ ଭଲ ସୁଯୋଗର ତଲାସରେ ଅଛି. I am in search of a good opportunity. ଏହି ପଶୁମାନେ ଖାଦ୍ୟ ଅନୁସରଣରେ ପ୍ରତିବର୍ଷ ସ୍ଥାନାନ୍ତରଣ ହୁଅନ୍ତି. These animals migrate annually in search of food. ଏହି ପଶୁମାନେ ଖାଦ୍ୟ ଅନୁସରଣରେ ପ୍ରତିବର୍ଷ ସ୍ଥାନାନ୍ତରଣ ହୁଅନ୍ତି. These animals migrate annually in search of food. ରାଘବ ପିଲାମାନଙ୍କ କାହାଣୀର ଭଲ ଲେଖକ ସନ୍ଧାନରେ ପୃଥିବୀ ଭ୍ରମଣ କରିଥିଲେ. ରାଘବ traveled the globe in search of good writers of children's stories. ରାଘବ traveled the globe in search of good writers of children's stories. Next phrase ହେଲା even then. ଏହାର ମିନିଂ ତେବେ ମଧ୍ୟ ବା ତାପରେ ବି. ମୁଁ ସବୁକିଛି ବର୍ଣ୍ଣନା କଲି ତାପରେ ମଧ୍ୟ ସେ ବୁଝିପାରିଲା ନାହିଁ. I explained everything, even then he could not understand. ମୁଁ ତୁମ ଛୋଟ ଭାଇ ହେଲେ ମଧ୍ୟ ତୁମେ ମୋତେ ସପୋର୍ଟ କଲ ନାହିଁ. I am your younger brother, even then you did not support me. I am your younger brother, even then you did not support me. Next phrase ହେଲା due to ବା because of, ଯାହାର ମିନିଂ ହେଲା କାରଣରୁ. ଗୋଟିଏ ଦୁର୍ଘଟଣାର କାରଣରୁ ମୁଁ ପରୀକ୍ଷା ଦେଇପାରିଲି ନାହିଁ. I could not appear in the exam due to an accident. ଗୋଟିଏ ଦୁର୍ଘଟଣାର କାରଣରୁ ମୁଁ ପରୀକ୍ଷା ଦେଇପାରିଲି ନାହିଁ. I could not appear in the exam due to an accident. ପ୍ରବଳ ବର୍ଷା କାରଣରୁ ସେମାନେ ସ୍କୁଲକୁ ଗଲେ ନାହିଁ. They did not go to school due to heavy rain. ପ୍ରବଳ ବର୍ଷା କାରଣରୁ ସେମାନେ ସ୍କୁଲକୁ ଗଲେ ନାହିଁ. They did not go to school due to heavy rain. କୋଳାହଳ କାରଣରୁ ମୁଁ ପଢ଼ିପାରେ ନାହିଁ. I am not able to study because of noise. କୋଳାହଳ କାରଣରୁ ମୁଁ ପଢ଼ିପାରେ ନାହିଁ. I am not able to study because of noise. ଭଲ ଆଚରଣ କାରଣରୁ କଏଦୀଙ୍କୁ ଶୀଘ୍ର ମୁକ୍ତ କରାଯାଇଥିଲା. The prisoner was released early because of good conduct. ଭଲ ଆଚରଣ କାରଣରୁ କଏଦୀଙ୍କୁ ଶୀଘ୍ର ମୁକ୍ତ କରାଯାଇଥିଲା. The prisoner was released early because of good conduct. ଅମ୍ଳଜାନ ଅନାହାର କାରଣରୁ ପାଇଲଟ ଚେତନା ହରାଇଥିଲେ. The pilot had lost consciousness because of oxygen starvation. ତାପରେ ନେକ୍ସଟ ଫ୍ରେଜ୍ ଆସିଲା so far କିମ୍ବା yet. ଏହି ଦୁଇଟି ଯାକ ନେଗେଟିଭ୍ ସେଣ୍ଟେନ୍ସରେ ହିଁ ବ୍ୟବହାର ହୋଇଥାଏ, ଯାହାର ଅର୍ଥ ହେଲା ଓଡ଼ିଆରେ ଏ ପର୍ଯ୍ୟନ୍ତ. ପାପା ଏ ପର୍ଯ୍ୟନ୍ତ ଅଫିସରୁ ଫେରି ନାହାନ୍ତି. ପାପା has not returned from the office so far. ସଞ୍ଜିତା ଏ ପର୍ଯ୍ୟନ୍ତ ତା'ର ଘର କାମ ପୂରା କରିନାହିଁ. ସଞ୍ଜିତା has not yet completed her homework. ସେ ଏ ପର୍ଯ୍ୟନ୍ତ ମୋ ପଇସା ଫେରାଇ ନାହିଁ. He has not yet returned my money. ସେ ଏ ପର୍ଯ୍ୟନ୍ତ ମୋ ପଇସା ଫେରାଇ ନାହିଁ. He has not yet returned my money. ତାପର ଫ୍ରେଜ୍ ଆସିଲା just then, ଯାହାର ମିନିଂ ଓଡ଼ିଆରେ ଠିକ୍ ସେତିକି ବେଳେ. ଶିକ୍ଷାର୍ଥୀମାନେ କ୍ଲାସରେ ଚିତ୍କାର କରୁଥିଲେ. ଠିକ୍ ସେତିକି ବେଳେ ଶିକ୍ଷକ ପଳେଇ ଆସିଲେ.
The students were shouting in the class. Just then the teacher arrived. ମୁଁ ନ୍ୟୁଜପେପର ପଢ଼ୁଥିଲି ଠିକ୍ ସେତିକି ବେଳେ ଟ୍ରେନ୍ ପହଞ୍ଚିଗଲା. I was reading the newspaper. Just then the train arrived. ଚାଲନ୍ତୁ ଏହି ଭିଡ଼ିଓର ଲାଷ୍ଟ ଫ୍ରେଜ୍ ଜାଣିବା. ଲାଷ୍ଟ ଫ୍ରେଜ୍ ହେଲା again and again, ଯାହାର ଓଡ଼ିଆ ମିନିଂ ହେଲା ବାରମ୍ବାର. Let's see some example. ତୁମେ ମୋତେ ବାରମ୍ବାର ସମସ୍ୟାରେ ପକାଅ. You trouble me again and again. ମୁଁ ବାରମ୍ବାର ତୋତେ ଫୋନ୍ ଲଗାଇଲି କିନ୍ତୁ ତୋ ଫୋନ୍ ଅନରିଚେବଲ୍ ଥିଲା. I called you up again and again but your phone was unreachable. ତୁମେ ବାରମ୍ବାର କାହିଁକି ଅଭିଯୋଗ କରୁଛ? Why are you complaining again and again? Friends, I have explained regarding phrases, but it's time for you to make sentences as more as possible so that you can speak in every kind of situation. If you like our videos, do subscribe and share. Thank you.